ओम नमो भगवते वासुदेवाय। त्रयोविंशोऽध्याय। श्रीशुक उवाच। शुक कहन्ति अनुरागे आनन्दे परीक्षित आगे। शुण हे अभिमन्यु बला एमନ୍ତ ईश्वरर लीला। माया कल्पित ए संसार मत्स्यादि नाना अवतार। धर्मକୁ पाଳି जुगे जुगे साधुଙ୍କୁ रखी अनुरागे। दुष्ट विनाशी धर्म पाळे रूप प्रकाशे यथा काळे। ता रूप के करिब अंत स्वभावे महिमा अनंत। एमନ୍ତ सुख मुखु शुणी आनंद मने नृपमणि। बोले चरणे हस्त देई भोमुनि निस्तरिली मोहि। जोवाच रूपे मीना अवतार होइले जगत ईश्वर। निंदित जलचर रूपे देह बहिले केउ कल्पे। केवण कार्य किबा अर्थे प्रसन्ने कह मु अग्रते। तार चरित्र पाप हर अशेष प्राणी सुख घर। अनादि प्रभु नारायण माया रे परम कारण। तार वचने शुक मुनि कहन्ति तार भाव घेनि। श्रीशुक उवाच। शुण हे अभिमन्यु सुत कहिबि एथिर वृत्तान्त। भो प्रभु जगत ईश्वर ब्रह्मांड जार खेल घर। सुजन पालन संहरे संसार मध्ये रूप धरे। धर्म रक्षण देह धरी अधर्म समुद्र निबारी। दुष्टंकु करे संहारण साधुंकु रखे नारायण। शुणन्तु जेउ अर्थे हरि कुश्चित मीन रूप धरी। ब्रह्मा से सृष्टि आद्य काले वेद पुस्तक थोई कूले। जले पसीन संध्या करे जे से वेद हयग्रीव हरे। अगाध जले पशिगला विधाता विष्णुଙ୍କୁ चिंतिला। दानव दुष्ट मति जानी तक्षणे प्रभु चक्रपाणि। सफरी रूपକୁ धइले से महाजलरे पशिले। जेमन्ते माइले असुर वेद उधरी चक्रधर। से कथा शुण एक चिते भावे कहिबा तो अग्रते। प्रकाश ब्रह्मार रजनी जे कल्प नाम से दयिनी।
ଏମନ୍ତ ପ୍ରଳୟ ନିକଟେ ରାଜା ସେ ଥିଲା ସିନ୍ଧୁ ତଟେ। ତାହାର ନାମ ସତ୍ୟବ୍ରତ ଅଶେଷ ଗୁଣରେ ଭୂଷିତ। ସ୍ୱଭାବେ ବିଷ୍ଣୁ ପରାୟଣ ତପସାଧନେ ସେ ନିର୍ଗୁଣ। ତପସାଧନ୍ତି ସିନ୍ଧୁ ତୀରେ ଜଳଭକ୍ଷଣେ ଦିନ ହରେ। ସେ ତପ ଫଳ ସାଧ୍ୟ ଅନ୍ତେ ମନୁ ହୋଇବ ଭବିଷ୍ୟତେ। ଅଦିତି ଗର୍ଭେ ଜାତ ହୋଇ ସେ ଶ୍ରଦ୍ଧା ଦେବ ନାମ ବହି। ମନୁ ହୋଇବ ଏ ଜଗତେ ହରିସ୍ଥାପିବ ତୋଷ ଚିତେ। ଏବେ ହୋ ଶୁଣ ନରପତି ସେ ସତ୍ୟବ୍ରତ ରାଜା ଗତି। ସେ ସତ୍ୟବ୍ରତ ଏକ କାଳେ ମିଳିଲା କୃତମାଳ କୂଳେ। ସେ ନଦୀ ଜଳେ ସ୍ନାନ କରି ଗୋବିନ୍ଦ ନାମ ଚିତ୍ତେ ସ୍ମରି। ସୂର୍ଯ୍ୟଙ୍କୁ ଜଳ ଦେବା ଅର୍ଥେ ଜଳ ଅଞ୍ଜଳି ଘେନି ହସ୍ତେ। ସେ ଜଳେ ସଫରି ଶରୀର ଦିଶଇ ଉତ୍ତମ ସୁନ୍ଦର। ସେ ସତ୍ୟବ୍ରତ ତା ଦେଖିଲା ଜଳ ଅଞ୍ଜଳି ପକାଇଲା। ରାଜାର ହସ୍ତୁ ପଡ଼ି ଜଳେ ସେ ମୀନ ଡାକିଲା ବିକଳେ। ମହାକାରୁଣ୍ୟ ହେ ରାଜନ ମୁଁ ଦୁଃଖୀ ତୁ ଦାନ ପାଳନ। ଜଳେ ଯେ ନ ପକାଅ ମୋତେ ମୋ ଜ୍ଞାତି ଅଛନ୍ତି ସମସ୍ତେ। ମୋତେ ଗିଳିବ ବୋଲି ଡରେ ଯାଇ ପଶିଲି ତୋର କରେ। ମୋତେ ଗିଳିବେ ଏହି କ୍ଷଣି ମୋ ପ୍ରାଣ ରଖ ନୃପମଣି। ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ହୋଇ ଭଲେ। ଏବେ ମୁଁ ତୋହର ଚରଣ ପଶିଲି ରଖ ମୋର ପ୍ରାଣ। ଏମନ୍ତେ ସଫରି ବଚନ ସେ ରାଜା ଶୁଣି ସାବଧାନ। ଜଳ ଅଞ୍ଜଳି କରେ ଧରି ମୀନଙ୍କୁ ଜଳରୁ ଧରି। ସେ ମୀନ କମଣ୍ଡଳେ ଭରି ଜନ୍ତୁ ଜୀବନ ରକ୍ଷା କରି। ସେ ମୀନ କମଣ୍ଡଳେ ଭରି ଜନ୍ତୁ ଜୀବନ ରକ୍ଷା କରି। ଗୃହେ ମିଳିଲେ ଦଣ୍ଡଧାରୀ ଜଳେ ତର୍ପଣ କରି ସାରି। ସେ ମୀନ କମଣ୍ଡଳୁ ଜଳେ ରହି ନ ପାରି ରାତ୍ର କାଳେ। ବିକଳେ କରଇ ରୋଦନ ମୋ ପ୍ରାଣ ରଖ ହେ ରାଜନ। ଚଳି ନ ପାରି କମଣ୍ଡଳେ ବେଗେ ତୁ ଥୁଅ ଅନ୍ୟ ଜଳେ। ଏମନ୍ତ ସଫରି ବଚନ ଶୁଣି ସମ୍ଭ୍ରମେ ସେ ରାଜନ। ସେ ମୀନ କମଣ୍ଡଳୁ ନେଇ କଳସ ଜଳ ମଧ୍ୟେ ଥୋଇ। ଏମନ୍ତେ ରଜନୀ ପାହିଲା ପୁଣି ସେ ମୀନ ଡାକ ଦେଲା। ହେ କାରୁଣିକ ଦଣ୍ଡଧର
କଳସୁ ମୋ ପ୍ରାଣ ଉଧର। ମୋ ଦେହ କଳସେ ନ ଚଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ଯେମନ୍ତେ ଆନନ୍ଦେ ବିହରି, ଅଳପ ଜଳେ ପ୍ରାଣୀ ମରି। ତକ୍ଷଣେ କଳସୁ ଧରି, କୂପେ ଖେପିଲା ଦଣ୍ଡଧାରୀ। ମୁହୂର୍ତ୍ତେ ଜଳ ମଧ୍ୟେ ଥାଇ, ତୃତୀୟ ହସ୍ତ ଦେଲା ସେହି। କୂପେ ସେ ଡାକଇ ବିକଳେ, ଭୋ ରାଜା ଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୁହି। ସଫରି ବାକ୍ୟ ନୃପମଣି, କୂପୁ ଧରି ତାକୁ ଆଣି। ତକ୍ଷଣେ ଖାତ ଜଳେ ଥୋଇ, ଖାତେ ବଢ଼ିଲା ତାର ଦେହି। ଡାକଇ ଜୀବନ ବିକଳେ, ଭୋ ପ୍ରଭୁ ଥୁଅ ଅନ୍ୟ ଜଳେ। ତକ୍ଷଣେ ଖାତୁ ସେ ଉଧରେ, ନେଇ ଥୋଇଲେ ସରୋବରେ। ସେ ଦିବ୍ୟ ସରୋବରେ ରହି, ଜଳେ ନ ଚଳେ ତାର ଦେହି। ତକ୍ଷଣେ ତହିଁରୁ ଧରି, ହ୍ରଦେ ଖେପିଲା ଦଣ୍ଡଧାରୀ। ସେମିନ ଦିନେ ତହିଁ ରହେ, ତହିଁ ବଢ଼ିଲା ମହାକାଏ। ପୁଣି ଡାକଇ ମହାନାଦେ, ରାଜନ ରହି ନୁହେଁ ହ୍ରଦେ। ତା ଶୁଣି ତୋଳିର ଦୁବଳେ, ଖେପିଲା ସମୁଦ୍ରର ଜଳେ। ସେମିନ ପଡ଼ି ସିନ୍ଧୁ ଜଳେ, ଡାକଇ ଜୀବନ ବିକଳେ। ଭୋ ନୃପ ରଖ ମୋ ଜୀବନ, ତୋଠାରେ ପଶିଲି ଶରଣ। ଶରଣ ଜନ ଉପେଖିଲେ, କେ ତାକୁ ପ୍ରଶଂସଇ ଭଲେ। ଏ ଜଳେ ଜୀବଛନ୍ତି ଯେତେ, ବଳେ ଗିଳିବେ ଆସି ମୋତେ। ଏମନ୍ତ ମୀନ ମୁଖୁ ଶୁଣି, ଚିତ୍ତେ ବିଚାରି ନୃପମଣି। ଏ କି ଅଦ୍ଭୁତ କର୍ମ ମୁହିଁ, ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ଅବା ବଳେ, ମୋତେ ଛଳଇ ମୀନ ଛଳେ। କି ବୁଦ୍ଧି କରିବଇ ମୁହିଁ, ଭାଳଇ ମୀନ ମୁଖ ଚାହିଁ। ବିଷ୍ଣୁର ମାୟାରେ ମୋହିତ, ତକ୍ଷଣେ ହୋଇ ସ୍ତମ୍ଭୀଭୂତ। ପୁଣି କ୍ଷଣକେ ନୃପବର, କପାଳେ ଦେଇ ବେନିକର। ବୋଲଇ ମୀନ ମୁଖ ଚାହିଁ, ମୋହର ଧର୍ମ ରଖ ତୁହି। କେଉଁ ଦେବତା ମାୟା ଛଳେ, ମୋ ଚିତ୍ତ ମୋହିଲୁ ତୁ ବଳେ। ଏ ତୋର ବିଶ୍ୱରୂପ ଦେହ, ମାୟା ନ କରି ସତ କହ। ଏମନ୍ତ ଜଳଚର ଦେହି, ଜଗତେ ଦେଖିଲା ତ ନାହିଁ। ରେ ମୀନ ତୋହର ଶରୀରେ, ଶତ ଯୋଜନ ସରଜୁରେ। ନିଶ୍ଚେ ଜାଣିଲି ତୋତେ ଆଜ, ତୁ ନାରାୟଣ ଦେବରାଜ। ଅନାଦି ପ୍ରଭୁ ଭଗବାନ, ଅବ୍ୟକ୍ତ ପ୍ରଭୁ ନିରଞ୍ଜନ। ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ, ମୀନ ଶରୀର ଏ ଜଗତେ। ସ୍ଥିତି ପାଳନ ସଂହାରଣ, ତୁ ନାଥ ପରମ କାରଣ। ନମସ୍ତେ ଜଳଚର ଦେହି, ଭୋ ନାଥ ମୋତେ କର ତ୍ରାହି। ତୋର ମାୟାରେ ଭ୍ରମ ହୁଅନ୍ତି, ହର ବିରଞ୍ଚି ସୁରପତି। ତୁ ନାଥ ଜନ ଉପକାରେ,
ନାନା ଶରୀର ଏ ସଂସାରେ। ଯେ ରୂପ ଧରୁ ଏ ଜଗତେ ସାଧୁ ଜନକ ସିଦ୍ଧି ଅର୍ଥେ। କି କାର୍ଯ୍ୟ ମୀନ ରୂପ ତୋର କୁହ ହେ କମଳାର ବର। ଏମନ୍ତେ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ବାଚ। ଶୁଣ ରାଜନ ସତ୍ୟବ୍ରତ ତୁ ଯେଣୁ ମୋହର ଭକତ। ତେଣୁ ଅଇଲି ତୋତେ କହି ଅଦ୍ଭୁତ ମୀନ ରୂପ ହୋଇ। ମାୟାବୀ ପ୍ରଚଣ୍ଡ ଦାନବ ତା ନାମ ଯାହାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି। ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ ଆଜହୁଁ ଗଣ 7 ଦିନେ। ପ୍ରଳୟ ଜଳେ 3 ପୁର ନାଶ ହୋଇବ ମହାବୀର। ବହିଣ 49 ବାତ ଆକାଶେ ବିଜୁଳି ପୂରିତ। ଗଭୀର ନାଦ ମେଘମାଳ ପ୍ରଚଣ୍ଡ ବରଷିବ ଜଳ। କ୍ଷଣକେ ସିନ୍ଧୁ ଉଛୁଳିବ ଉଲ୍ଲୋଳ ଗଗନେ ମିଳିବ। କ୍ଷଣକେ ସିନ୍ଧୁ ଉଛୁଳିବ ଉଲ୍ଲୋଳ ଗଗନେ ମିଳିବ। ଶପଥ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ କଲ୍ଲୋଳେ। ବ୍ରହ୍ମାର ରଜନୀ ହୋଇବ ଏ 3 ପୁର ନାଶ ଯିବ। ତୁ ଏବେ ମୋର ପୂଜା କରି ଔଷଧି ବୀଜ କୁସୁମରି। ତୋର କୁଟୁମ୍ବ ଛନ୍ତି ଯେତେ ତାହାଙ୍କୁ ଘେନିଣ ସଙ୍ଗତେ। ଆଜହୁଁ ଶପଥ ଦିବସେ ନାବ ମିଳିବ ଆସି ପାଶେ। ସେ ନାବ ସମୁଦ୍ରର କୂଳେ ତୋତେ ମିଳିବ ସନ୍ଧ୍ୟା କାଳେ। ତୁ ତହିଁ ବସି ସର୍ବ ଘେନି ତରିବୁ ବ୍ରହ୍ମାର ରଜନୀ। ଆଗତ କଳ୍ପ ପର୍ଯ୍ୟନ୍ତେ ତୁ ଥିବୁ ଋଷିଙ୍କ ସଙ୍ଗତେ। ସେ ନାବ ମୋର ଶୃଙ୍ଗେ ବାନ୍ଧି ମନ ପବନ ହୃଦେ ଛନ୍ଦି। ବ୍ରହ୍ମାର ଜନି କାଳେ ଯେତେ ସେ ନାବେ ବସିବୁ ନିଶ୍ଚିନ୍ତେ। ଶପଥ ଋଷି ସଙ୍ଗେ ଘେନି ବଞ୍ଚିବୁ ବ୍ରହ୍ମାର ରଜନୀ। ସେ ମହାଜଳେ ଯେବେ ନାବ ପ୍ରଳୟ ପବନେ କମ୍ପିବ। ମୋହର ସଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ନାବ ଜଳେ। ପରମ ବ୍ରହ୍ମ ମୋ ମହିମା ଜାଣି ନ ପାରେ ହର ବ୍ରହ୍ମା। ମୋ ଅନୁଗ୍ରହେ ମୋତେ ଜାଣି ସଙ୍କଟୁ ତର ନୃପମଣି। ଏମନ୍ତ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର। ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ। ଘେନଇ ସର୍ବମୋହୋଷଧ ରାଜାର ଯେତେକ ସମ୍ପଦ। ସମୁଦ୍ର ତୀରେ କୁଶ ପାଡ଼ି କପାଳେ ବେନିଙ୍କର ଯୋଡ଼ି। ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣ ମନେ ଧରି। ସମୁଦ୍ର ତୀରେ ସେ ରହିଲା
ଏମନ୍ତ 7 ଦିନ ଗଲା ସର୍ବସମ୍ପଦ ଶିରେ ଘେନି ସକଳ ଔଷଧ କାମିନୀ ରାତ୍ରହୁଁ ଶୂନ୍ୟ ମେଘ ମିଳି ପ୍ରଚଣ୍ଡ ଆକାଶେ ବିଜୁଳି ନାବ ମିଳିଲା ତତ୍କ୍ଷଣେ ବିଷ୍ଣୁର ଆଜ୍ଞା ପରମାଣେ ଋଷିଏ ଶୂନ୍ୟ ମାର୍ଗେ ଆସି ରାଜା ସମୀପେ ନାବେ ବସି ଦେଖିଲେ ସର୍ବମୋହୋଷଧ ରାଜାର ଯେତେକ ସମ୍ପଦ ସେ ନାବେ ରାଜା ସଙ୍ଗେ ବସି ମୁନିଏ ରାଜାକୁ ପ୍ରଶଂସି ବୋଲନ୍ତି ତୁ ଯେ ଭାଗ୍ୟବନ୍ତ ସଙ୍କଟୁ ରଖିଲେ ଅନନ୍ତ ଏବେ ଆମ୍ଭର ବୋଲ କର ଏ ନାବେ ବିଷ୍ଣୁଙ୍କୁ ସୁମର ତୋହର ଭାବେ ସେ ମାଧବ ଆମ୍ଭକୁ ସଙ୍କଟୁ ତାରିବ ଏମନ୍ତ ଋଷିଙ୍କ ବଚନେ ରାଜା ବସିଲେ ବିଷ୍ଣୁ ଧ୍ୟାନେ ତକ୍ଷଣେ ପ୍ରଭୁ ନର ହରି ଅଦ୍ଭୁତ ମୀନ ରୂପ ଧରି ଏକଇ ଶୃଙ୍ଗ ଶିରେ ସାଜେ ସ୍ୱଭାବେ ଶୂନ୍ୟ ତେଜ ରାଜେ ମେରୁର ପ୍ରାୟ ଅତି ଦମ୍ଭ ସତେ ଯୋଜନ ତାର ଲମ୍ବ ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରାଜା ବସିଲା ନିଶ୍ଚଳେ ସେ ନାବେ ମୁନିଙ୍କ ସଙ୍ଗତେ ବିଷ୍ଣୁଙ୍କୁ ଧ୍ୟାନ କଲା ଚିତେ ମହାପ୍ରଳୟ କାଳେ ବସି ଗୋବିନ୍ଦ ବଚନେ ସାହସୀ ଆକୁଳେ ଶିରେ କର ଦେଇ ବୋଲଇ ରଖ ଭାବଗ୍ରାହୀ ଏ ଘୋର ସଙ୍କଟୁ ତାରଣେ ଶରଣ ଗଲି ତୋ ଚରଣେ ଏମନ୍ତେ ଯୋଡ଼ିବେନି କର ଗୋବିନ୍ଦ ଚିତେ ନୃପବର ଶପଥ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ ମନ ବଚନ ହୃଦେ ଛନ୍ଦି ନିଶ୍ଚଳେ ଇନ୍ଦ୍ରିୟ ନିରୋଧୀ ଅନ୍ତରେ ମନ ସ୍ଥିର କରି ଗୋବିନ୍ଦ ପଦକୁ ସୁମରି ରାଜବାଚ ଭୋନାଥ ସଙ୍କଟ ତାରଣ ପଶିଲି ତୋ ପାଦେ ଶରଣ ଅଶେଷ ବ୍ରହ୍ମାଣ୍ଡ ଠାକୁର ଏ ଘୋର ସଙ୍କଟୁ ଧର ଅନାଦି ଅବିଦ୍ୟାର ବଳେ ପ୍ରାଣୀ ଚଳନ୍ତି ଏ ଶୟଳେ ଯାବତ ଏ ପାଦ ନ ଚିନ୍ତି ତାବତ ସୁଖୀ କେ ଜଗତେ ଯାବତ ଏ ପାଦ ନ ଚିନ୍ତେ ତାବତ ସୁଖୀ କେ ଜଗତେ ଭୋନାଥ ତାପତ୍ରୟ ତାରୁ ଅଶେଷ ଦାନ ଅଶେଷ ଦେବଙ୍କର ଗୁରୁ ଅଜ୍ଞାନ ଜନ ଏ ଜଗତେ ବନ୍ଧନ କର୍ମର ଆୟତେ ସୁଖର ଲୋଭେ ଦୁଃଖ ପଡ଼େ ଯାବତ ଭକ୍ତି ମାର୍ଗ ହୁଡ଼େ ତାବତ ସୁଖ କାହିଁ ତାର ଲଭଇ ଦୁଃଖ ମହାଘୋର ଯାବତ ନ ଜାଣଇ ତୋତେ ତାବତ ଭ୍ରମଇ ଜଗତେ ତୋହର ମାୟା ଏ ସଂସାର ଦୁର୍ଗମ ଘୋର ଅନ୍ଧକାର ତୋର ଭଜନର ବିତ୍ରାସ ଆତ୍ମାର ତମ କରେ ନାଶ ଏମନ୍ତ ଧ୍ୟାନେ ଦଣ୍ଡଧାରୀ ଚିତେ ଅନେକ ସ୍ତୁତି କରି ରଖିଲେ ସମାଧି ନିଶ୍ଚଳେ ନାମ ଗୋବିନ୍ଦ ପାଦମଳେ ଏମନ୍ତ ଶୁଣି ନୃପମଣି ତକ୍ଷଣେ ପ୍ରଭୁ ଚକ୍ରପାଣି
ପ୍ରଳୟ ଜଳେ ମୀନ ରୂପ ହୟଗ୍ରୀବର ହରିଦର୍ପ ବ୍ରହ୍ମାର ବେଦକୁ ଧରି ଜଳେ ଅସୁର ପ୍ରାଣ ହରି ମିଳିଲେ ନୃପତିର ଆଗେ ସଦୟ ଚିତେ ଅନୁରାଗେ ବୋଲନ୍ତି ରାଜା ମୁଖ ଚାହିଁ ସଂସାରେ ଭାଗ୍ୟବନ୍ତ ତୁହି ଏମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱଜ୍ଞାନ ବୋଲିଲେ ଦିବାକର ବଂଶେ ଜନ୍ମ ହୋଇବୁ ମୋର ଅଂଶେ ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମେ ମହି ଏ ଜ୍ଞାନେ ଘେନି ତୁ ଜୀବନ ମନୁଷ୍ୟ ମଧ୍ୟେ ତୁହି ଧନ୍ୟ ଏ ମୋର ମୀନ ଅବତାରେ ଧ୍ୟାନ ତୋ ରହୁ ନିରନ୍ତରେ ତୋହର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ସୁଜନେ ଶୁଣ ଏକ ଚିତେ ସଂସାରୁ ତରିବ ଯେ ମନ୍ତେ ଅଷ୍ଟମ ସ୍କନ୍ଧେ ଚରିତ ଅମୃତ ରସମୟ ଗୀତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ବୈୟାସିକ୍ୟା ଅଷ୍ଟମ ସ୍କନ୍ଧେ ମୀନ ଅବତାର ବର୍ଣ୍ଣନେ ନାମ ତ୍ରୟୋବିଂଶୋऽଧ୍ୟାୟୋ ଭୀମଶ୍ଚାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ଓಂ ନମୋ ଭଗବତେ ବାସୁଦେବାୟ।